ଯେ ଯାହାର ମୁଣ୍ଡ କଟା ହେଇନାହିଁ, କିନ୍ତୁ ପ୍ରଭୁ ଦେଖୁ ସେ ମନୁଷ୍ୟ ମାନଙ୍କର ପାଇଁ ପରିତ୍ରାଣ କର୍ତ୍ତାଙ୍କୁ ପଠେଇଲେ, ଯେହେତୁ ସମସ୍ତ ବିଶ୍ୱର ଲୋକ ପରିତ୍ରାଣ ପାଆନ୍ତୁ। ହାଲେଲୁୟା। ସମସ୍ତ ବିଶ୍ୱର ଲୋକ ପରିତ୍ରାଣ ପାଆନ୍ତୁ, କାରଣ ସେ ହିଁ ପାପ ଭାର ବହି ନେବେ। ହାଲେଲୁୟା। ତାଙ୍କରି ଠାରେ ହିଁ ପାପ କ୍ଷମା ରହିଛି। ତେବେ ଏ ପୂର୍ବ ଦେଶର ପଣ୍ଡିତ ମାନେ ସେ ପରିତ୍ରାଣର କର୍ତ୍ତାଙ୍କର ଆଗମନ ପାଇଁ ଅପେକ୍ଷାରେ ଥିଲେ। ଆଉ ଦେଖୁ ଜନ୍ମ ହେଲା ପରେ କାହାକୁ ମାନେ ଖୁସି 1300 କିଲୋମିଟର ସେଦିନ ମାନଙ୍କରେ ଚାଲିକି ଯିବା ପାଇଁ କେ ଇଚ୍ଛା କରିବ, କିନ୍ତୁ ସେମାନେ ପରିତ୍ରାଣ କର୍ତ୍ତାଙ୍କର ଦର୍ଶନ ପାଇଁ ଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ତ ସୁବିଧା ଦେଶରେ ଅଛୁ, ସୁବିଧା ସମୟରେ ଅଛୁ। ସେ ପରିତ୍ରାଣର କର୍ତ୍ତାଙ୍କର ସେ